ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକିଂ ଆଣ୍ଡ ମସ୍ତିକୁ। ଆଜି ମୁଁ ବନେଇଛି ଚଟପଟା ମସଲା ଦିଆ ମାଛ ଭଜା। ଚାଲନ୍ତୁ, ମୁଁ ଏହାକୁ କିପରି ବନେଇଛି ଦେଖିବା। ଏଠି ମୁଁ ନେଇଛି 500 ଗ୍ରାମର ରୋହି ମାଛ। ଏହାକୁ ମୁଁ ଭଲ ଭାବରେ କ୍ଲିନ୍ କରିଦେଇଛି। ଗୋଟେ ଜାଗାରେ ଗୋଟେ ଚାମଚ ବେସନ ନେଉଛି ଏବଂ ସେଇ ବେସନରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରୁଛି। ଏଠି ଚାଉଳ ଗୁଣ୍ଡ ଜାଗାରେ ମଧ୍ୟ ଆପଣ କର୍ଣ୍ଣଫ୍ଲୋର୍ ନେଇପାରିବେ। ଚାଲନ୍ତୁ ଦେଖିବା କ'ଣ ସବୁ ମସଲା ନେଇଛି। ମସଲାରେ ନେଇଛି ହଳଦୀ ଗୁଣ୍ଡ, ଚଟପଟା ଫ୍ଲେଭର୍ ପାଇଁ ଚାଟ୍ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣ। ଏହିସବୁ ମସଲାକୁ ଆମେ ବେସନ ଏବଂ ଚାଉଳ ଗୁଣ୍ଡ ସାଙ୍ଗରେ ଭଲ ଭାବେ ମିଶାଇ ଦେବା। ତାପରେ ତିନୋଟି କଞ୍ଚା ଲଙ୍କା, ତିନୋଟି ଶୁଖିଲା ଲଙ୍କା, କିଛି ଧନିଆ ପତ୍ର ଏବଂ ଛଅଟି ରସୁଣର କୋଲାକୁ ବାଟିକି ମଧ୍ୟ ସେଇ ମସଲାରେ ମୁଁ ପକାଉଛି। ଏହିସବୁ ମସଲାକୁ ଆମେ ଭଲ ଭାବରେ ଗୋଳାଇ ଦେବା। ଏହିସବୁ ମସଲାକୁ ଭଲକରି ଗୋଳାଇଲା ବେଳେ ଯଦି ଆପଣଙ୍କର ଟିକେ ପାଣି ଦରକାର ହେଉଛି, ତ ଆପଣ ଏଥିରେ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ। ଦେଖିପାରୁଥିବେ ମିଶ୍ରଣଟି କିପରି ହେଇଛି। ତାପରେ ଧୋଇକି ରଖିଥିବା ମାଛକୁ ଆଣି ମସଲାରେ ଭଲ ଭାବେ ଏମିତିକା ମିଶାଇ ଦେବା। ଏଠି ମୁଁ ବେସନ ଏବଂ ଚାଉଳ ଗୁଣ୍ଡକୁ ଏଥିପାଇଁ ବ୍ୟବହାର କରୁଛି କି ଏହାକୁ ବ୍ୟବହାର କରିବା ଦ୍ୱାରା ଆମର ମସଲାଟା ମାଛରେ ଭଲ ଭାବରେ ସେଟ୍ ହେଇଯିବ। ତାପରେ ମାଛ ମଜାଟି ମଧ୍ୟ ବହୁତ ଭଲ କ୍ରିସ୍ପି ହେବ। ଏଠି ଦେଖିପାରୁଥିବେ, ମୋର ସବୁ ମାଛକୁ ମୁଁ ମସଲାରେ ଭଲ ଭାବେ ଗୋଳେଇ ଦେଇଛି। ତାପରେ ଏହାକୁ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ ଭିତରେ ମ୍ୟାରିନେଟ୍ ହେବା ପାଇଁକା ଛାଡ଼ିଦେବି। ଅଧଘଣ୍ଟା ପରେ ମୁଁ ଫ୍ରିଜ୍ରୁ ମୋର ମ୍ୟାରିନେଟ୍ ହେଇଥିବା ମାଛକୁ ନେଇ ଆସିଛି। ତାପରେ ତାୱା ମଧ୍ୟ ଗରମ ହେବା ପାଇଁକା ବସାଇ ଦେଇଛି। ତାୱା ଗରମ ହେବା ପରେ ସେଥିରେ ସୋରିଷ ତେଲ ପକାଇକି ହାଇ ଫ୍ଲେମ୍ରେ ତେଲଟାକୁ ଗରମ କରିଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଆପଣ ମାଛଟାକୁ ଭାଜିବେ। ଦେଖନ୍ତୁ, ମାଛଟାକୁ ଏଠି ମୁଁ ପକାଉଛି। ଏଇଟା ମୋର ମୁଁ ଗୋଟେ ବ୍ୟାଚ୍ରେ ତିନି ପିସ୍ ମାଛ ନେଇଛି। ଯଦି ଗ୍ୟାସ୍ର ଫ୍ଲେମ୍ ହାଇ ହେଇଯିବ, ତାହେଲେ ମାଛ ଏବଂ ତାର ମସଲା ସବୁ ପୋଡ଼ିଯିବ, ତା ଟେଷ୍ଟ ବହୁତ ଖରାପ ଆସିଯିବ। ତ ଲୋ ଫ୍ଲେମ୍ରେ ହିଁ ଆମେ ଏହାକୁ ତା'ର ଗୋଟେ ସାଇଡ଼୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଚିମୁଟା ସାହାଯ୍ୟରେ ଏଠି ମୁଁ ଓଲଟେଇକିରି ତା'ର ଆଉ ଗୋଟେ ସାଇଡ଼୍କି ଭାଜୁଛି। ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ପୁରା କ୍ରିସ୍ପି ହେଇକି ଭାଜି ହେଇଗଲାଣି। ଦେଖିପାରୁଥିବେ, ମାଛଟି ମୋର କେତେ ସୁନ୍ଦର ଭାବରେ ଭାଜି ହେଉଛି ଆଉ କ୍ରିସ୍ପି ମଧ୍ୟ ଦେଖାଯାଉଛି। ଏଠି ମୋର ଫାଷ୍ଟ ବ୍ୟାଚ୍ ମାଛ ଭଜାଟା ରେଡ଼ି ହେଇଗଲାଣି। ତାପରେ ମୁଁ ସେକେଣ୍ଡ ବ୍ୟାଚ୍ରେ ଆଉ ତିନୋଟି ମାଛକୁ ଭାଜୁଛି ଏବଂ ସେମ୍ ପ୍ରୋସେସ୍ରେ ଆମେ ମାଛକୁ ଭାଜିବା। ଏହି ମାଛ ଭଜାଟି ଖାଇବା ପାଇଁକା ବହୁତ ଟେଷ୍ଟି। ଆପଣ ଏହାକୁ ଗରମ ଭାତରେ, ପଖାଳ ଭାତରେ ମଧ୍ୟ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।